ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଆମର କୁନ୍ଦେଇ ପଞ୍ଚାୟତର ସରପଞ୍ଚ ଯେଉଁ ପ୍ରାର୍ଥିନୀ ଥିଲେ ସୁନିତା ବାଇଗଣ, ସେ ବିଜୟୀ ପରେ ତାଙ୍କୁ ଓଡ଼ିଆ ପଢ଼ି ଲେଖି ଆସୁ ନାହିଁ କହିକିରି ଆମର ପ୍ରାର୍ଥିନୀ ରଞ୍ଜିତା ମାଝୀ, ଯେ ସେ ଉମରକୋଟ ସନ୍ରାଜଗଡ଼ଙ୍କର ସ୍ତ୍ରୀ, ସେ ରାଇଘର ସିଭିଲ ଜଜ୍ ଜୁନିୟର ଡିଭିଜନରେ ଗୋଟେ ମକଦ୍ଦମା ଦାୟର କରିଥିଲେ, ସାକ୍ଷ୍ୟ ପ୍ରମାଣ ଏବଂ କୋର୍ଟ ନିଜସ୍ୱ ଭାବରେ ବିଜୟୀ ପ୍ରାର୍ଥିନୀଙ୍କୁ ପଢ଼ାଲେଖା ପାଇଁ ପରୀକ୍ଷା କରିଥିଲେ, ସେଥିରେ ସେ ଫେଲ୍ ହୋଇଥିଲେ। ତେଣୁ ଗତକାଲି ଆମର ମାନ୍ୟବର ଜେଏମ୍ଏଫ୍ସି ରାଇଘର ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଏବଂ ପୁନର୍ନିର୍ବାଚନ ପାଇଁ ସେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି।